ଆପଣ ଜାଣନ୍ତି କି ଗରମ କ୍ଷୀର ସହିତ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଏହାର ସେବନ ଦ୍ୱାରା ଆପଣ ଅନେକ ପ୍ରକାର ରୋଗରୁ ମୁକ୍ତି ପାଇପାରିବେ। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି ତାହେଲେ ଆଜି ଆମେ ଆପଣଙ୍କୁ କହିବୁ ଗରମ କ୍ଷୀର ଓ ଗୁଡ଼ର ସେବନ ଦ୍ୱାରା ଶରୀରକୁ କି କି ପ୍ରକାର ଫାଇଦା ମିଳିଥାଏ, ତାହେଲେ ଆସନ୍ତୁ ଜାଣିବା। ପ୍ରତିଦିନ ଗରମ କ୍ଷୀର ଏବଂ ଗୁଡ଼ ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରରେ ଥିବା ଅପରିଷ୍କାର ପଦାର୍ଥକୁ ବାହାର କରିଦିଏ, ଯାହାଦ୍ୱାରା ଆପଣ କୌଣସି ପ୍ରକାରର ରୋଗରେ ପୀଡ଼ିତ ହେବେ ନାହିଁ। ଯଦି ଆପଣ କ୍ଷୀର ସହିତ ଚିନିର ବ୍ୟବହାର କରନ୍ତି ତେବେ ଆପଣ ଏହା ବଦଳରେ ଗୁଡ଼ ବ୍ୟବହାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହିବ। ଯଦି ଆପଣଙ୍କର ହଜମ ପ୍ରକ୍ରିୟାରେ କିଛି ଅସୁବିଧା ଅଛି ତେବେ ଗରମ କ୍ଷୀର ଏବଂ ଗୁଡ଼ ଖାଇବା ଦ୍ୱାରା ଆପଣ ପେଟ ସମ୍ବନ୍ଧୀୟ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ପ୍ରତିଦିନ ଏକ ଛୋଟ ଗୁଡ଼ ଖଣ୍ଡକୁ ଅଦା ସହିତ ମିଶାଇ ଖାଆନ୍ତି ତେବେ ଆପଣଙ୍କ ଗଣ୍ଠିଗୁଡ଼ିକ ଶକ୍ତିଶାଳୀ ହେବ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଗରମ କ୍ଷୀର ଏବଂ ଗୁଡ଼ ଖାଇବା ଦ୍ୱାରା ଆପଣଙ୍କ ତ୍ୱଚା ନରମ ହେବା ସହିତ ଚର୍ମ ସମସ୍ୟା ମଧ୍ୟ ସୃଷ୍ଟି ହୁଏ ନାହିଁ। ଗରମ କ୍ଷୀର ଏବଂ ଗୁଡ଼ ଖାଇବା ଦ୍ୱାରା ଆପଣଙ୍କ କେଶ ମଧ୍ୟ ସୁସ୍ଥ ରହିଥାଏ। ଉଷୁମ କ୍ଷୀର ସହିତ ଗୁଡ଼ ଖାଇବା ଦ୍ୱାରା ଆପଣଙ୍କୁ ପିରିୟଡ୍ସ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।